ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର ମତେ ଭଲ କରିଦିଅ, ଡାକ୍ତର ବାବୁ ମତେ ଭଲ କରିଦିଅନ୍ତୁ। ମୁଁ ସ୍କୁଲ ଯିବାକୁ ଚାହୁଁଛି। ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, ବାଡୁ ଚଲଉଛନ୍ତି, ଖେଳ ବୁଲ କରୁଛନ୍ତି। ମୁଁ କରିପାରୁନି, ମତେ ଡାକ୍ତର ବାବୁ ଭଲ କରିଦିଅନ୍ତୁ। ଚିରନିଦ୍ରାରେ ରକ୍ତ କର୍କଟ ପୀଡ଼ିତ ନିଷ୍ପାପ ଶିଶୁ କ୍ଷିତିକ୍ସ କାଲି କହୁଥିଲା, ଡାକ୍ତର ବାବୁ ମୋତେ ଭଲ କରିଦିଅ, ମୁଁ ବଞ୍ଚିବାକୁ ଚାହେଁ। ମୁଁ ସ୍କୁଲ ଯିବି, ପାଠ ପଢ଼ିବି, ଖେଳିବି, ବୁଲିବି। ନିରୀହ ପିଲାଟିର ଆକୁଳ ନିବେଦନ ଯାହା କାନରେ ପଡ଼ିଛି ସେ ତରଳି ଯାଇଛି। ବଦାନ୍ୟ ବ୍ୟକ୍ତିମାନଙ୍କ ଆଶୀର୍ବାଦ ସହିତ ଆର୍ଥିକ ଅନୁଦାନ ନେଇ ଟାଟା ମେମୋରିଆଲ ହସ୍ପିଟାଲକୁ ଯାଇଥିଲା କ୍ଷିତିକ୍ସ ପଲେଇ। ମାହାଙ୍ଗା ଥାନା କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗ୍ରାମର ଅକୁଳି ପଲାଇଙ୍କ ଏକମାତ୍ର ପୁତ୍ର କ୍ଷିତିକ୍ସ। ବୟସ ମାତ୍ର 9 ବର୍ଷ। ତୃତୀୟ ଶ୍ରେଣୀର ଛାତ୍ର। ରକ୍ତ କର୍କଟ ଆକ୍ରାନ୍ତ କ୍ଷିତିକ୍ସକୁ ବମ୍ବେ ନେଇ ଯାଇଥିଲେ ପରିବାର ଲୋକେ। ସେଠାରେ ପିଲାଟିର BMT ହୋଇଥାନ୍ତା, କିନ୍ତୁ ଅବସ୍ଥା ଅତି ଜଟିଳ ହେବାରୁ ଗୋଟିଏ ମାସର ଚିକିତ୍ସା ପରେ ସେମାନେ କଟକ ଫେରି ଆସିଲେ। ଓଡ଼ିଶାରେ ଏହି ରୋଗର ଚିକିତ୍ସା ସମ୍ଭବ ନୁହେଁ। ରକ୍ତ ଦେଇ କେତେ ଦିନ ବଞ୍ଚାଇ ହେବ କ୍ଷିତିକ୍ସକୁ? ଶନିବାର ଭୋରୁ ସବୁଦିନ ପାଇଁ ଆଖି ବୁଜିଦେଲା କ୍ଷିତିକ୍ସ। ପୁଅ ପାଇଁ ବାପା ମାଙ୍କ ଆଖିରୁ ଅନବରତ ଲୁହ ଝରୁଥିଲା। ଏଇ କ୍ଷିତିକ୍ସ ଦିନେ ତାର କଅଁଳ ହାତରେ ମା ଆଖିରୁ ଲୁହ ପୋଛି ଦେଉଥିଲା। କହୁଥିଲା, ବୋଉ ତୁ କାନ୍ଦେନା, ମୁଁ ଭଲ ହୋଇଯିବି। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ବାପା ମାଙ୍କ ଆଗରେ ଛୋଟ ପୁଅଟିର ଶବକୁ ଶ୍ମଶାନ ନେବାକୁ ପଡ଼ିଲା। ସମସ୍ତଙ୍କ ଆଖିରେ ଲୁହ, ଛାତି ଫାଟି ଯାଉଥିଲା। ସାରା ଗାଁରେ ଶୋକର ଛାୟା। ଯିଏ ନାହିଁ ସିଏ ସମସ୍ତେ କହୁଥିଲେ, ଠାକୁରେ ଏମିତି କାହିଁକି କଲ? ନିରୀହ ନିଷ୍ପାପ ପିଲାଟିକୁ ଏତେ ଶୀଘ୍ର ପାଖକୁ ନେଇଗଲ।